ଷଷ୍ଠ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ରାଜବାଚ। ଦେବ ଅସୁର ନର ନାଗ ତୁମ୍ଭେ କହିଲ ମହାଭାଗ। ମୃଗ ପକ୍ଷୀଙ୍କ ସୃଷ୍ଟି ଯେତେ କହିଲ ମୋହର ଅଗ୍ରତେ। ଯେତେ ସ୍ୱୟଂଭୂ ମନନ୍ତରେ ଦୟାରେ ବିସ୍ତାରିଲ ମୋରେ। ସେ ମନନ୍ତରେ ଭଗବାନ ଯେ ଅନ୍ୟ ସଂସାର ଅଭିୟାନ। ଯେମତେ ଆତ୍ମଶକ୍ତି ଜ୍ଞାନୀ ସର୍ଜିଲେ ପ୍ରଭୁ ଅନ୍ତର୍ଯାମୀ। ସେ କଥା ଶୁଣିବାକୁ ମୋର ଶ୍ରଦ୍ଧା ବଳିଲା ମୁନିବର। ସୁତବାଚ। ରାଜାର ପ୍ରଶ୍ନ ଶୁଣି କର୍ଣ୍ଣେ ଆନନ୍ଦେ ହରଷ ବଦନେ। ଭମୁନିଗଣେ ଶୁଣ ତାହା ପୂର୍ବେ କହିଲେ ଶୁକଜାମ୍। ଶ୍ରୀ ଶୁକବାଚ। ଯେବେ ପ୍ରଚେତ ସୁତ ଦଶ ସମୁଦ୍ର ଉଠି ଦଶ ଦିଶ। ଦେଖିଲେ ବହୁ ଦ୍ରୁମମାନ ପୃଥିବୀ କଲା ଆଚ୍ଛାଦନ। ଏ ବୃକ୍ଷମାନଙ୍କୁ ଦେଖି ଡଳେ ତପେ ଦୀପିତ କ୍ରୋଧାନଳେ। ମୁଖରୁ ବାୟୁ ଅଗ୍ନି ଦୁଇ ସୃଜିଲେ ବୃକ୍ଷ କ୍ଷୟ ପାଇଁ। ପବନ ଅଗ୍ନିର ସଂଯୋଗେ ନାଶ ହୋଇଲେ ଯହୁନଗେ। ତା ଦେଖି ଶୁଣ ପରୀକ୍ଷିତ ଚନ୍ଦ୍ର ହୋଇଲେ ଉପଗତ। କ୍ରୋଧ ସାନ୍ତ୍ୱନା କରିବାରେ ତାଙ୍କୁ ବୋଇଲେ ସୁଧା କରେ। ଗୋସ୍ୱାମୀ ମାନେ ତୁମ୍ଭେ ଶୁଣ ବୃକ୍ଷେ ହୋଇଲେ ଅତି କ୍ଷୀଣ। ଦହନ ଆଉ ହେ ନକର ତୁମ୍ଭେ ଯେ ପତି ପ୍ରଜାଙ୍କର। ପ୍ରଜାପତିଙ୍କ ପତି ହରି ଅଭୟ ପୁରୁଷ ମୁରାରି। ଔଷଧି ବନସ୍ପତି ଯେତେ ତାର ସଞ୍ଚିତ ଏ ଜଗତେ। ଚର ଅଚର ଆଦି ଯେତେ ପଦ ନିଷ୍ପଦର ସହିତେ। ଅହସ୍ତ ହସ୍ତ କେହୁ ବହି ଦ୍ୱିପଦ ଚତୁଷ୍ପଦ କେହି। ତୁମ୍ଭେ ଯେ ସକଳ ସର୍ଜୀବ ସଂସାରେ ଛନ୍ତି ଯେତେ ଜୀବ। ପ୍ରଜାର ସୃଷ୍ଟି କରିବାରେ ଯେଣୁ ହୋଇଲ ଏ ସଂସାରେ। ଶୁଣିବା ହେଉ ସାବଧାନେ ଦହନ ନକର ଏ ବନେ। ନକର ସଦ ମାର୍ଗ ଦୂର କ୍ରୋଧ ଅନଳ ଦୂର କର। ପିତୃପିତାମହ ତୁମ୍ଭର ସେବିତ ପ୍ରପିତାମହର। ବାଳକ ବନ୍ଧୁ ପିତା ମାତା ନୟନ ବନ୍ଧୁ ଲୋମଲତା। ସ୍ତ୍ରୀଙ୍କ ବନ୍ଧୁ ସ୍ୱାମୀ ନିଜ ପ୍ରଜାର ବନ୍ଧୁ ମହାରାଜ। ଭିକ୍ଷୁକ ବନ୍ଧୁ ଗୃହୀଜନ ବନ୍ଧୁ ବନ୍ଧୁ ଶ୍ରୁଧ ଜ୍ଞାନ। ଏ ଜନ୍ତୁର ହୃଦ ଗତେ ହରି ଅଛନ୍ତି ନିଜ ରୂପ ଧରି। ସେ ସର୍ବ ସମାନ ଦେଖଇ ତାହାର ଶତ୍ରୁ ମିତ୍ର ନାହିଁ। ଅନନ୍ତ ଗୁଣ ଭୋଲି ତାରେ ନିର୍ଭୟ ବୋଲଇ ସଂସାରେ। ମଙ୍ଗଳ ହୋଇବ ତୁମ୍ଭର ଶେଷ ଦ୍ରୁମକୁ ରକ୍ଷା କର। ବୃକ୍ଷ ପାଳିତ ଯେଉଁ କନ୍ୟା ସେ ହେଉ ତୁମ୍ଭ ମନୋରମା। ଏତେକ ବୋଲି ରାଜା ସୋମ ଆନନ୍ଦେ ହରଷ ବଦନ। କନ୍ୟାକୁ ଆଣି ତାକୁ ଦେଲେ ଆନନ୍ଦେ ନିଜ ପୁରେ ଗଲେ। ସେମାନେ କନ୍ୟା ପ୍ରାପ୍ତ ହୋଇ ବିବାହ ହେଲେ ଦୟା ହୋଇ। ତାହାଙ୍କ ବୀର୍ଯ୍ୟ ସେ କନ୍ୟାର ଜନ୍ମିଲେ ଦକ୍ଷ ବେଦବର। ଯାହାର ପ୍ରଜାର ସୃଜନେ ପ୍ରଜା ପୁରିଲେ ତ୍ରିଭୁବନେ। ଯେମନ୍ତେ ଦକ୍ଷ ପ୍ରଜାପତି ସୃଜିଲେ ସର୍ବଭୂତେ ସ୍ଥିତି। ବିଚାରେ ଅବା ମନେ ଯାହା ସୃଜିଲେ ବହୁ ଗୁଣେ ତାହା। ଦେବ ଅସୁର ନର ଆଦି ଆକାଶ ଜଳ ସ୍ଥଳ ସିଦ୍ଧି। ପ୍ରଜା ବୁଦ୍ଧି ଦେଖି ଦକ୍ଷ ମନରେ କଲେ ଅତି ଦୁଃଖ। ଏ ବିନ୍ଧ୍ୟ ପର୍ବତକୁ ସେ ଯାଇ ତପ ଆରମ୍ଭ କଲେ ତହିଁ। ଏ ତକ୍ଷ ବଣେ କରି ଆଚମନ ସେ ତୀର୍ଥ ଅଘମର କ୍ଷଣ। ଯାହାର ଜଳ ସ୍ପର୍ଶରେ ସକଳ ପାପ ଯାଏ ଦୂରେ। ତହିଁ ବସିଲେ ତପ କରି ତୋଷିବି ପ୍ରଭୁ ନର ହରି। ଏହି ସ୍ତବରେ କଲେ ସ୍ତୁତି ତକ୍ଷଣେ ଗମିଲେ ଶ୍ରୀପତି। ପ୍ରଜାପତିରୁବାଚ। ନମସ୍ତେ ପ୍ରଭୁ ଆଦିଭୂତ ତ୍ରିଗୁଣେ ଯାହାର ଏ ଏକତ୍ୱ। ଅଦୃଷ୍ଟି ଯାହାର ମହିମା ଗୁଣ ବୃଦ୍ଧିରେ ନୁହେଁ ସୀମା। ଯାହାର ଆଜ୍ଞାରେ ଜଗତ ନମସ୍ତେ ପ୍ରଭୁ ଆଦିଭୂତ। ସଂସାରେ ଅଛି ପୂର୍ଣ୍ଣ ହୋଇ ଯାହାର ଶତ୍ରୁ ମିତ୍ର ନାହିଁ। ଗୁଣର ଗୁଣଗ୍ରାହୀ ହୋଇ ସେ ମହେଶ୍ୱରଙ୍କୁ ନମଇ। ଯାହାର ଗୁଣ ଏ ସଂସାରେ ଶ୍ରୁତିରେ ସ୍ତୁତିରେ ଅଗୋଚରେ। ସକଳ ଭୂତରେ ସେ ଥାଇ ତାହାକୁ କେହି ନ ଜାଣଇ। ସର୍ବଜ୍ଞ ଅନନ୍ତ ଅଟଇ ତାହାଙ୍କୁ ନମସ୍କାର ହୋଇ। ଯାହାର ରୂପ ଦୃଷ୍ଟି ସ୍ତୁତି ହୁଅଇ ପ୍ରାଣୀର ଅତିଥି। ସେ ପ୍ରଭୁ ଚରଣେ ନମଇ ସକଳ ଘଟେ ଯେହୁଥାଏ। ହଂସ ଶିଖରେ ସୂଚି ଘର ତାହାଙ୍କୁ ମୋର ନମସ୍କାର। ହୃଦ ପଦ୍ମରେ ଯାକୁ ଧରି ପଣ୍ଡିତେ ତପକୁ ଆଚରି। ସର୍ବ ବିଷୟା ମାୟା ଯାର ନିଶେଷ ମୁଖ୍ୟ ସୁଖ ଘର। ସର୍ବସ୍ୱରୂପ ସର୍ବନାମ ସକଳ ଯାହାର ଅଭିୟାନ। ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ ସର୍ବ କାରଣ ଭଗବାନ। ଭଜନ କରନ୍ତି ଯେ ଜନେ ବୁଦ୍ଧି ଇନ୍ଦ୍ରିୟର ବଚନେ।
ସେ ପ୍ରଭୁ ସର୍ବଗୋଚର ତାହାଙ୍କୁ ମୋର ନମସ୍କାର। ସେ କାର୍ଯ୍ୟ କରାଇ କରଇ ତାହାର ତହୁଁ ଅନ୍ୟ ନାହିଁ। ପର ଉପରେ ଯେହୁ ପର ଆଦ୍ୟଂ ସିଦ୍ଧ ଯେ ଈଶ୍ୱର ହେମନ୍ତ ଯେହୁ ପରମ ବ୍ରହ୍ମ ତାହାଙ୍କୁ ନମସ୍କାର ମମ। ନିଜ ଶକ୍ତି ମାନେ ଯାହାର ବଜ୍ର ବିବାଦ ମାନଙ୍କର ବିବାଦ ସମ୍ବାଦରେ କରି ପ୍ରାଣୀ ମାନଙ୍କ ଚିତ ହରି। ହେମନ୍ତ ଅନନ୍ତ ଯା ଗୁଣ ନମଇ ତାହାର ଚରଣ ସଂସାରେ ଆସ୍ତି ନାସ୍ତି ଯେତେ ବସ୍ତୁର ନିଷ୍ଠା ଏହି ମତେ। ଭିନ୍ନ ବିରୋଧ ଧର୍ମ ସେଇ ତା ବିନୁ ଅନ୍ୟ କେହି ନାହିଁ। ସାଂଖ୍ୟ ଯୋଗରେ ପ୍ରବର୍ତ୍ତିତ ସେ ସର୍ବ ଅଳ୍ପ ବହୁତ। ପାଦ ପଦ୍ମରେ ଯେ ଭଜଇ ତାହାଙ୍କ ଅନୁଗ୍ରହ ପାଇ ଜନ୍ମଇ ନାନା ରୂପ ଧରି ଶରୀର ବହଇ ସେ ହରି। ସେ ପ୍ରଭୁ ଅନ୍ତୁ ପ୍ରସନ୍ନ ସର୍ବ କାରଣ ଭଗବାନ। ସୁକୃତ ଜ୍ଞାନ ପଥେ କରି ସେ ପ୍ରଭୁ ସର୍ବ ଘଟେ ପୁରୀ। ଶୋଭା ପାଉଛି ଅନୁକ୍ଷଣ ଯା ନାମ ପରମ କାରଣ। ପୃଥିବୀ ଗୁଣରେ ବହଇ ଅନଳ ଯେ ସନେ ଦହଇ। ସେ ପ୍ରଭୁ ମହିମା ଏମନ୍ତ ପୂର୍ଣ୍ଣ ମୋ କରୁ ମନୋରଥ। ଶ୍ରୀ ଶୁକବାଚ ଏମତେ ଦକ୍ଷସ୍ତବ ଶୁଣି ପ୍ରସନ୍ନ ହେଲେ ଚକ୍ରପାଣି। ତକ୍ଷଣେ ଅଘ ବିନାଶନ ଆସି ମିଳିଲେ ଭଗବାନ। ଶୁଣ ହେ ରାଜା କୁରୁମଣି ଭକ୍ତବତ୍ସଳ ଚକ୍ରପାଣି। ଆରୋହୀ ଖଗପତି ରାଜ ଲମ୍ବିତ ଅଷ୍ଟମହାଭୁଜ। ଶଙ୍ଖ ଚକ୍ର ଗଦା ଖଡଗ ପଦ୍ମ ଇକ୍ଷୁପାଶ ସାରଙ୍ଗ। ଧରିଣ ଛନ୍ତି ଅଷ୍ଟକରେ ଅଦ୍ଭୁତ ରୂପ ମନୋହରେ। ପୀତବସନ ଘନ ଶ୍ୟାମ ବଦନ ଇକ୍ଷ୍ଣ ପ୍ରସନ୍ନ। ନିବିଡ଼ ଅଙ୍ଗେ ବନମାଳ ଶୋଭିତ ମକର କୁଣ୍ଡଳ। ଶ୍ରୀବିଷ୍ଠ କୌସ୍ତୁଭ ସାଜେ କିରୀଟ କୁଣ୍ଡଳ ବିରାଜେ। କାଞ୍ଚି ଅଙ୍ଗଦ ରତ୍ନ ମୁଦି ବଳୟ ନୂପୁର ପ୍ରସିଦ୍ଧି। ରୂପ ତ୍ରୈଲୋକ୍ୟ ମନୋହର ଧରିଣ ବ୍ରହ୍ମାଣ୍ଡ ଠାକୁର। ନନ୍ଦ ନାରଦ ଆଦି ଯେତେ ବେଷ୍ଟିତ ହୋଇଣ ସମସ୍ତେ। ବିଷ୍ଣୁଙ୍କୁ କରନ୍ତି ଭଜନ ସିଦ୍ଧ ଗନ୍ଧର୍ବ ଯେ ଚାରଣ। ଅତି ଅଦ୍ଭୁତ ରୂପ ହରି ଦକ୍ଷ ଦେଖିଣ ଭୟ କରି। ନମିଲେ ଦଣ୍ଡବତ ହୋଇ ଆନନ୍ଦେ କେ ପାରିବ କହି। ମୁଖରୁ ନସ୍ଫୁରେ ବଚନ ହରଷେ ବିହଳିତ ମନ। ଇନ୍ଦ୍ରିୟଙ୍କର ପୂର୍ଣ୍ଣ ମନ ନିର୍ଝରେ ହ୍ରାଦି ନିଜେ ସନ। ମୋର ଭକତି ପ୍ରଜା କାମ ଏମନ୍ତ ଜାଣି ଭଗବାନ। ସକଳ ପ୍ରାଣୀଙ୍କର ମନ ଜାଣନ୍ତି ପ୍ରଭୁ ଭଗବାନ। ପ୍ରଜାପତିଙ୍କି ଚାହିଁ ହରି କିଛି ବୋଇଲେ ଦୟା କରି। ଶ୍ରୀ ଭଗବାନ ବାଚ ହେ ପ୍ରଜାପତି ମହାଭାଗ ତୁମ୍ଭର ପ୍ରତି ଅନୁରାଗ। ଯେଣୁ ଭକତି ଦୃଢ଼ ମନେ ଭଜିଲ ମୋହର ଚରଣେ। ତୋହର ତପେ ପ୍ରଜାନାଥ ପ୍ରସନ୍ନେ ହେଲୁ ଉପଗତ। ଭକତ ମାନକ ସମ୍ପତ୍ତି ନିରତେ ମନେ ମୁହିଁ ଚିନ୍ତି। ବ୍ରହ୍ମା ଶଙ୍କର ମନୋନ୍ତର ତୁମ୍ଭେ ଇନ୍ଦ୍ରାଦି ଦେବବର। ଆତ୍ମା ରହିତେ ପ୍ରାଣୀ କର ତୁମ୍ଭେ ଯେ ହେତୁ ସମ୍ପତ୍ତିର। ତପସ୍ୟା ମୋହର ହୃଦୟ ବିଦ୍ୟା ସେ ମୋର ନିଜ ଦେହ। କ୍ରିୟା ଯେ ମୋହର କାରଣ ଯଜ୍ଞ ଯେ ମୋହର ଭୂଷଣ। ମୋହର ଆତ୍ମା ଧର୍ମ ଜାଣ ଦେବତା ମାନେ ମୋର ପ୍ରାଣ। ବାହ୍ୟ ଅନ୍ତରେ ମୁହିଁ ଥାଇ ସକଳ ଆଦି ମୂଳ ମୁହିଁ। ନାମରେ ଅବଶେଷ ହୋଇ ମୋତଉଁ ଅନ୍ୟ କେହି ନାହିଁ। ସଂସାରେ ସର୍ବରୂପ ହୋଇ ଅବ୍ୟକ୍ତ ରୂପେ ମୁହିଁ ଥାଇ। ଅନନ୍ତ ଗୁଣେ ମୁଁ ଅନନ୍ତ ମୋର ଗୁଣରୁ ହୁଏ ଜାତ। ଗୁଣ ସ୍ୱରୂପକୁ ଧ୍ୟାଇଲେ ସ୍ୱୟମ୍ଭୁ ଦେହକୁ ପାଇଲେ। ସେ ସ୍ୱୟମ୍ଭୁବ ଏ ସଂସାରେ ଦେଖିଲେ ସର୍ବ ଆତ୍ମା ପରେ। ସୃଷ୍ଟି କରିବା ଚିତ୍ତେ ଧରି ଉଦ୍ୟମ କଲେ ସେ ବିଚାରି। ବୋଇଲୁ ଆମ୍ଭ ବାକ୍ୟ କର ଘୋର ତପସ୍ୟାକୁ ଆଚର। ସୃଷ୍ଟି କରତା ତୁମ୍ଭେ କାହିଁ ତପର ବଳେ ସୃଷ୍ଟି ହୋଇ। ପଞ୍ଚଜନର ଏ କୁମାରୀ ଅସିକ୍ନି ନାମେ ସେ ସୁନ୍ଦରୀ। ଏହାକୁ ପତ୍ନୀ ଭାବେ ବର ପ୍ରବେଶ ସୃଷ୍ଟି ବେଗେ କର। ମିଥୁନ ହୋଇ ବହୁ ଶୋଭା ଆନନ୍ଦେ ହୁଅ ଶୁଭେ ବିବାହ। ତୁମ୍ଭର ଠାରୁ ପ୍ରାଣୀ ଯେତେ ମୈଥୁନ ହୋଇବେ ଯୁକତେ। ମାୟାରେ ମୋହିତ ହୋଇବେ ହରଷେ ସଂସାର କରିବେ। ଶ୍ରୀ ଶୁକବାଚ ଏତେକ କହି ଭଗବାନ ଅଖିଳ ଈଶ୍ୱର ଭାବନ। ସ୍ୱପ୍ନେ କହିଲା ପ୍ରାୟ କରି ଅନ୍ତର ହୋଇଲେ ମୁରାରି। ବୋଲଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଏ ଅମୃତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାଂ ବୟାସିକ୍ୟାଂ ଷଷ୍ଠ ସ୍କନ୍ଧେ ଆଦି ସୃଷ୍ଟି କଥନେ ନାମ ଚତୁର୍ଥୋऽଧ୍ୟାୟ।
बोल आनंदे कवार हरि हरि बोल।